ସାର୍ ଆପଣ ନିଶ୍ଚିତ ଟିଚର କୋଉଠି ଅଛନ୍ତି ଯଦି କିମ୍ବା ଆପଣ ପ୍ରିନ୍ସିପାଲ ହେଡ଼ମାଷ୍ଟର ଥାଇପାରନ୍ତି କି ଆପଣ ଜଣେ ଇନଭାଇଟେଡ୍ ଗେଷ୍ଟ ହିସାବରେ ଆମର ଯୋଉ ଅଗଷ୍ଟ 15 ଆସୁଛି ସ୍ୱାଧୀନତା ଦିବସ ଇଣ୍ଡିପେଣ୍ଡେନ୍ସ ଡେ କୌଣସି ସ୍କୁଲ କିମ୍ବା ଅର୍ଗାନାଇଜେସନକୁ ଯାଇଛନ୍ତି ପ୍ରଥମ କ୍ୱେଶ୍ଚିନ୍ ହେଉଛି ଏଠି ଗଲେ ସ୍ପିଚ୍ କେମିତି ଦେବେ ଓଡ଼ିଆରେ ଯଦି ଆପଣ ମାନେ ପ୍ରିପାରେସନ କରୁଛନ୍ତି ତା ଗଲେ ମୁଁ ଇଂଲିଶ ଉପରେ କହିବି ଇଂଲିଶରେ ହାଉ ଟୁ ଗିଭ୍ ଏ ସ୍ପିଚ୍ ଇନ୍ 15th August ତ ମୁଁ କିଛି ସାମ୍ପୁଲ ଲୀଳା କହିବି ଆପଣମାନେ ସେ ଶୁଣନ୍ତୁ ବେଶୀ କହିବା ଦରକାର ନାହିଁ ସର୍ଟ ଆଣ୍ଡ ସୁଇଟ୍ କହିବେ ଛୋଟ କହିବେ କମ୍ପ୍ଲିଟ୍ କରିବେ ମୁଁ ଗୋଟେ ନା ଦୁଇ ଚାରିଟା ସାମ୍ପୁଲ ଦେଇଦେବି ଆପଣମାନେ ଶୁଣନ୍ତୁ ତାପରେ ମୁଁ ସେଟା ଲେଖା ଗୁଡାକ ଆସିଯିବ ପଜ୍ ମାରିକି ଆପଣ କପି ବି କରିପାରିବେ ନହେଲେ ଡେସ୍କ୍ରିପସନରେ ସେଟା ପାଇଯିବେ ଏବଂ ଏଥରକ ଯୋଉ ଯିବେ ଆପଣ ଯେକୌଣସି ସ୍କୁଲ ହଉ କଲେଜ ହଉ କି କୋଉ ସଂସ୍ଥାକୁ ଯାଇଛନ୍ତି ଯଦି ଟିକେ ଇଂଲିଶରେ ଫାର୍ଷ୍ଟ ଟାଇମ୍ କୁହନ୍ତୁ ଆପଣଙ୍କୁ ଦେଖନ୍ତୁ ସାଟିସ୍ଫାକ୍ସନ ବହୁତ ଲାଗିବ ସିଧା ଠିଆ ହେବେ ସମସ୍ତଙ୍କ ସାଙ୍ଗେ ଆଇ କଣ୍ଟାକ୍ଟ ଟିକେ ମେଣ୍ଟେନ୍ କରିବେ ତାପରେ କହିବା ପାଇଁ ଚେଷ୍ଟା କରିବେ ଦେଖନ୍ତୁ କନଫିଡେନ୍ସ ବଢିବ ତା ହାତ ବୁଝି ଦେବେନି ଇଂଲିଶରେ କୁହନ୍ତୁ ସାର୍ ମନେ ଅଛି ନା ସବୁବେଳେ ଓଡ଼ିଆରେ ବହୁତ ବର୍ଷ ହେଲା କହି ଆସିଛନ୍ତି ଏଥର ଛୋଟ ସ୍ପିଚ୍ରେ ଆଟଲିଷ୍ଟ ଅଧା ଇଂଲିଶକୁ ଅଧା ଓଡ଼ିଆ କହିଦିଅନ୍ତୁ ଚେଷ୍ଟା କରନ୍ତୁ ଭଲ ଲାଗିବ ଇଂଲିଶରେ ଆପଣମାନଙ୍କୁ ନିଶ୍ଚିତ କେତେ ସମୟ ଇଚ୍ଛା ଥାଏ କେମିତି ଲେଖିବି କେମିତି କହିବି ସବୁ ଟେନସନ୍ ଥାଏ ଆଜି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି ଦେଖନ୍ତୁ ଯଦି ଭଲ ଲାଗୁଛି କିଛି କଣ୍ଟେଣ୍ଟ ଲେଖନ୍ତୁ ଆଡ୍ କରନ୍ତୁ ଯଦି ଆଉ କିଛି ଆଡ୍ କରିବାକୁ ଚାହୁଁଛନ୍ତି ଆଡ୍ କରନ୍ତୁ ବଟ୍ ଭଲ ଲାଗିନା ଗୋଟେ ପ୍ରିପେୟାର କରନ୍ତୁ ନିଜର ପ୍ରେଜେଣ୍ଟେସନ ଆଉ ଏଥରକ 15th August ଆପଣ ଗୋଟେ ସ୍ୱପ୍ନ ସାକାର ହବ ଫାର୍ଷ୍ଟ ଟାଇମ୍ ପାଇଁ ହଉ ଇଂଲିଶରେ କହିବେ କି ଯଦି ଇଂଲିଶରେ କହିଆସୁଛନ୍ତି ମେ ବି ଆମେ ଟିକେ ଆଡେଡ୍ ଆଡଭାନ୍ଟେଜ୍ ହେଇଯିବ ଆପଣଙ୍କ ପାଇଁ କିଛି ନୂଆ ଜିନିଷ ଆଡ୍ କରିପାରିବେ ରହିଲି ଫ୍ରେଣ୍ଡସ୍ ବଟ୍ ଶୁଣନ୍ତୁ ମୁଁ ଏଇଟା କହିବି ସାମ୍ପୁଲ କିଛି ସବୁ ଦେଖନ୍ତୁ ବୁଝନ୍ତୁ କେମିତି କହିବେ ସିଧା ଠିଆ ହେବେ ହାତ ଏକ୍ସପ୍ରେସନ ବଢିଆ ରହିବ ସ୍ମାଇଲିଂ ଫେସ୍ ଥିବ ଆଇ କଣ୍ଟାକ୍ଟ ସମସ୍ତଙ୍କୁ ମେଣ୍ଟେନ୍ କରିବେ ବେଷ୍ଟ ଆପଣଙ୍କ ପ୍ରେଜେଣ୍ଟେସନ ନିଶ୍ଚିତ ହବ ଗାଇସ୍ ତ ଏବେ କଣ କାମ ମୁଁ କହିବି ଆପଣମାନେ ଟିକେ ମ୍ୟାଚ୍ କରି ଶୁଣନ୍ତୁ ପଜ୍ ମାରିକି ଭିଡ଼ିଓ ନ ଲେଖିଦେବେ କାଗଜରେ ହେଇଯିବ ସାର୍ ଚାଲ ଶିଖିବା ମାଇ ଫ୍ରେଣ୍ଡସ୍ ଏ ଭେରି ୱାର୍ମ ଗୁଡ୍ ମର୍ଣ୍ଣିଂ ଟୁ ୱାନ୍ ଆଣ୍ଡ ଅଲ୍ ପ୍ରେଜେଣ୍ଟ ହିୟର We all are here to celebrate the 73rd Independence Day. I have got the right to celebrate this auspicious day and will be proud to celebrate it today. In each and every corner of our country, we have been celebrating this day. As earlier, it was under the British rule, we were unable to set free to get choice of our education, transportation, business, technology, etc. With the struggle of our freedom fighters, I have really snatched this day to bring us the freedom. During the rule of British government, we are not able to do business. We are not able to choose our own education system. We are not able to create our own transportation. Even if we don't have rights to cultivate our own crops in the field. All the goods were sold by Britishers. We Indians are exploited by the British government. As a result, the citizens of India struggle to get a job, even to get food twice in a day. People were treated like slaves. During the British rule, no respect, no money, no life, no clothes, no justice. But we have snatched our justice thanks to all the freedom fighters. They fought, they just lost their life, and we got our freedom. Now we have our own independent system. We have our own rights. We have our own thinking. And we can say that, yes, I am an Indian. As Indians, our duty towards our motherland or our mother country is to work for the development of India, because the India we see today is a result of sacrifice of many great leaders, and
It has their dream in it. It's our privilege to make the country best among the nations in the world and to work for its development. Jai Bharat, Jai Hind. If you like the video, please subscribe our channel and don't forget to click the bell icon so that you'll get notification for the